କୋରାପୁଟ ଜୟପୁର ସୀମା ଦେଓଘାଟ ପାହାଡ଼ରେ ନିଆଁ। ବଗେଇପଦର ଗ୍ରାମ ପଛକୁ ରହିଥିବା ପାହାଡ଼ରେ ଜୟପୁର ଡିଭିଜନର ପୁରାତନ ପ୍ଲାଟମେଣ୍ଟର ଚାକୁଣ୍ଡା ସହ ମୂଲ୍ୟବାନ ଗଛରେ ନିଆଁ ଲାଗିଛି। ସ୍ଥାନୀୟ ଗ୍ରାମବାସୀଙ୍କ ଠାରୁ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ। କୋରାପୁଟ ଦମକଳ ବିଭାଗ ପକ୍ଷରୁ ଗ୍ରାମରେ ପହଞ୍ଚିଥିଲା। ତେବେ କିନ୍ତି ପାହାଡ଼ ପାଖକୁ ଯାଇନଥିବା ବେଳେ ଗ୍ରାମବାସୀଙ୍କୁ ସଚେତନ କରି ଫେରିଥିଲେ। ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଅଗ୍ନିକୁ ଆୟତ୍ତ କରାଯାଇଥିବା ସୂଚନା ଯାହା ରହିଛି କି ଆୟତ୍ତ କରାଯାଇପାରି ନାହିଁ ତାକୁ ନେଇ ଯାହା ସୂଚନା ଆସିଛି।